ଏଭ୍ରି ୱୁମେନ୍ ଇଜ୍ ଅ କୁଇନ୍ ଆଉ ଆମେ ଖାଲି ଉପରୁ ତାଙ୍କୁ ଟିକେ ଯାହା ଆପଣଙ୍କର ଇଚ୍ଛା ଟୁ ଜୁଏଲେରୀ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ବ୍ରାଇଡ଼ାଲ ସପିଂ ଯେତେବେଳେ ଆସେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସପ୍ସକୁ ଯାଉ ଆଣ୍ଡ ଦିସ୍ ଇଜ୍ ଦ ଓନ୍ଲି ପ୍ଲେସ୍ ଇନ୍ ଓଡ଼ିଶା ଯେଉଁଠିକି ଗୋଟେ ସପ୍ରେ ଆମେ ବହୁତ ସାରା ସବୁ ଅଲମୋଷ୍ଟ ସବୁ ନିଡ଼ ଆମର ପୁରା କରିପାରିବ ଫ୍ରମ୍ ମେକଅପ୍ ଟୁ ଆଉଟଫିଟ୍ ଟୁ ଜୁଏଲେରୀ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆଣ୍ଡ ଦ ବେଷ୍ଟ ଥିଙ୍ଗ ଇଜ୍ ଏଠି ଏବେ ଡାଇମଣ୍ଡ ବି ଆସିଯାଇଛି ଫ୍ରମ୍ ୱିଥ୍ ଅଲସୋ ଗୋଲ୍ଡ ଆଣ୍ଡ ଅଲସୋ ଅଲସୋ ଗୋଲ୍ଡ ଆଣ୍ଡ ଅଲସୋ ଡାଇମଣ୍ଡ ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ୱିଶ୍ ଆମର ଏଠି ପୁରା ହେଇପାରିବ ସୋ କାଣ୍ଟ ୱେଟ୍ ଟୁ ସି ୟୁ ଅଲ୍ ଥ୍ୟାଙ୍କ ୟୁ ବହୁତ ହି ଭଲ ଲାଗିଲା ବହୁତ ହି ସୁନ୍ଦର ଥିଲା ସବୁକିଛି ଓ ଏଠି ଏନ୍ଭାଇରୋନମେଣ୍ଟ ବି ବହୁତ ଫ୍ରେଣ୍ଡଲି ଯାହା ଆପଣଙ୍କର ଇଚ୍ଛା ସବୁକିଛି ଏଇଠି ଫୁଲଫିଲ୍ ହେଇପାରିବ ଆଉ ଦେଖି ତ ପାରୁଛନ୍ତି ଆଉଟଫିଟ୍ ବହୁତ ହି ସୁନ୍ଦର ଅଛି ବ୍ରାଇଡ଼ାଲ ପାଇଁକା ଆଉ ଏଠି ବ୍ରାଇଡ଼ାଲରେ ସବୁକିଛି ଆଭେଲେବୁଲ୍ ଅଛି ଇଜିଲି ସବୁକିଛି ମିଳିଯିବ ହଁ ବହୁତ ହି ଭଲ ଲାଗିଲା ମେକଅପ୍ ତ ଦେଖି ବି ପାରୁଛନ୍ତି ଯେ ବହୁତ ହି ସୁନ୍ଦର ଅଛି ଆଉ ସୁନ୍ଦର ଜୁଏଲେରୀ ବି ବହୁତ ବ୍ୟୁଟିଫୁଲ୍ ଅଛି ତ ଅଲ୍ ଟୋଟାଲ୍ ବହୁତ ହି ଭଲ ଅଛି ସବୁକିଛି ବହୁତ ବଢ଼ିଆ ଥିଲା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଣ୍ଡ ମଡେଲ୍ସମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି ଏଇଠି ଆଣ୍ଡ ମେକଅପ୍ ହେୟାର୍ ଷ୍ଟାଇଲ୍ ସବୁ ବହୁତ ଭଲସେ ଶୋକେସ୍ କରିପାରିଲୁ ଆଣ୍ଡ ବହୁତ ୟୁନିକ୍ ୱେରେ ଶୋକେସ୍ କଲୁ ଯେଉଁଟାକି ବହୁତ ଭଲ ଲାଗିଲା ଆଣ୍ଡ ଗୋଟେ ଝିଅର ମେନ୍ ଲାଇଫ୍ର ମେନ୍ ଟର୍ଣ୍ଣିଂ ପଏଣ୍ଟ ଥାଏ ତା'ର ମ୍ୟାରେଜ୍ ଆଣ୍ଡ ସେଇଦିନକୁ ସେ ବହୁତ ମେମୋରେବଲ୍ କରିବାକୁ ଟ୍ରାଏ କରେ ଆଣ୍ଡ ସେଇଟାକୁ ମେମୋରେବଲ୍ ସେ ନିଜକୁ ସଜେଇକି କରେ ଆଣ୍ଡ ପ୍ରଫେସନାଲ୍ ୱେରେ ତାକୁ ଆମେ ସଜାଉ ମାନେ ଲାଇକ୍ ପ୍ରାଇଡ଼କୁ ଏତେ ସୁନ୍ଦରସେ ସଜେଇକି ସବୁ ଲାଇକ୍ ଡାଇମଣ୍ଡ ଜୁଏଲେରୀ ସବୁକିଛି ପ୍ରକାରର ଏଇଠି ସବୁକିଛି ଆଭେଲେବଲ୍ ଅଛି ଆଣ୍ଡ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ସୋ ବହୁତ ଭଲ ଲାଗିଲା କି ଆମେ ୟାକୁ ପ୍ରମୋଟ୍ କରିପାରିଲୁ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଆସିକି ଏଠି ବହୁତ ଭଲ ଲାଗୁଛି ଆଣ୍ଡ ମାନେ ମୋ ଲୁକ୍ରୁ ବି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଣ୍ଡ ଯେମିତିକି ବ୍ରାଇଡ଼ାଲ ମଲ୍ ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍ ବ୍ରାଇଡ଼ାଲ ମାନେ ଆପଣଙ୍କୁ ଏଠି ମେକଅପ୍ ସହିତ ଲେହେଙ୍ଗା ୟା ହଉ ନେଲ୍ସର ବି ଅଛି ସୋ ବହୁତ ଭଲ ଫିଲିଂ ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଆଜ ମାନେ ଆପଣ ଜୁଏଲରୀ କା ବ୍ରାଣ୍ଡ ଲଞ୍ଚ କିଆ ହେ ଇଣ୍ଡଲ୍ଜ ବ୍ରାଇଡ଼ାଲ ମଲ୍ ମେ ଲାଷ୍ଟ 12 ସାଲୋ ସେ ମେ କାମ କର ରହି ଥି ଇସ୍ ଇଣ୍ଡଷ୍ଟ୍ରି ମେ ବଟ୍ ଆଜ ଆଫ୍ଟର ୱର୍କିଂ ଫର 12 ଇୟର୍ସ ସୋ ଆଜ ମେ ଆପଣା ଖୁଦ କା ବ୍ରାଣ୍ଡ ଲଞ୍ଚ କିଆ ୟା ପେ ଇଟ୍ସ ବିନ୍ ୱର୍କିଂ ଗ୍ରେଟ୍ ୱିଥ୍ ସୁକୃତି ଶି ଇଜ୍ ଅ ଗ୍ରେଟ୍ ସୋର୍ସ ଅଫ୍ ଇନ୍ସପିରେସନ୍ ଫର ଅଲ୍ ଅଫ୍ ଆସ୍ ଆଣ୍ଡ ଟିଲ୍ ଇଟ୍ସ ଗୋଇଂ ଗୁଡ୍ ହୋପ୍ ଫର ଦ ବେଷ୍ଟ ଝିଅଙ୍କୁ ଯେଉଁ ସୁନ୍ଦର କରିବାର ଯେଉଁ ତରିକାରୁ ଆଉ କେତେ ଆଉ କିଛି ବାକି ଅଛି ନା ନାହିଁ ତାକୁ ମୁଁ ଆହୁରି ଆରେ ଝିଅମାନେ ତ ସବୁବେଳେ ସୁନ୍ଦର ତାଙ୍କ ହୃଦୟ ସୁନ୍ଦର ତାଙ୍କ ମନ ସୁନ୍ଦର ଏଇଠି ଖାଲି ତାଙ୍କୁ ଗୋଟେ ମାନେ ଆମେ ମେକଅପ୍ ଆଉ ହେୟାର ତାଙ୍କର ଏମିତି କରୁ କି ସେମାନେ ନିଜେ କନଫିଡେଣ୍ଟ ଫିଲ୍ କରିବେ ଆଇ ବିଲିଭ୍ ବ୍ୟୁଟିଟା ନିଜ ଭିତରେ ଥାଏ ଲୋକ କୁହନ୍ତି ନା ବ୍ୟୁଟି ଲାଇଜ୍ ଇନ୍ ଦ ଆଇଜ୍ ଅଫ୍ ଦ ବିହୋଲ୍ଡର୍ ମୁଁ କହୁଛି ବ୍ୟୁଟି ଇଜ୍ ଅଲୱେଜ୍ ଇନ୍ସାଇଡ୍ ୟୁ ଆଉ ଆମେ ଖାଲି ଉପରୁ ତାଙ୍କୁ ଟିକେ ବେଟର୍ ଭଲ କରିବାକୁ ଗ୍ରୁମ୍ କରିବାକୁ ଚେଷ୍ଟା କରୁ ଆଉ ସେମାନେ ଯେତେବେଳେ ଭଲ ଦେଖାଯାଆନ୍ତି ଅଟୋମେଟିକଲି ତାଙ୍କ ଚେହେରାରେ ଗୋଟେ ସ୍ମାଇଲ୍ ଆସେ ତ ସେତିକି ହିଁ ମୋର ଉଦ୍ଦେଶ୍ୟ ଆଉ କିଛି ନାହିଁ ତିନି ଚାରି ମାସରେ ଆରମ୍ଭ କଲେ ଗର୍ଭ ତିନି ଚାରି ବର୍ଷ ଚାରି ମାସ ଭିତରେ ହିଁ ଆରମ୍ଭ କରୁଛନ୍ତି କିନ୍ତୁ ଚାରି ମାସ ଭିତରେ ଏମିତି
ଇଚ୍ଛା ହେଇଛନ୍ତି ଯେ ସମସ୍ତେ ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି ସେମାନେ କହୁଛନ୍ତି ୟାଠୁ ବେଷ୍ଟ ଆଉ ବ୍ରାଇଡ଼ାଲ ପାର୍ଲର କେଉଁଠି ମିଳିବ? ଆଜ୍ଞା ଆଜ୍ଞା, ଆଜି ତ ବହୁତ ଭଲ ପାଇବା ମିଳିଛି, ଆପଣ ନିଜେ ଦେଖୁଛନ୍ତି ଏତେ ମାତ୍ରାରେ ଲୋକ ଆସିଛନ୍ତି, ନାରୀମାନେ ଆସିକି ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସବୁବେଳେ ମୁଁ କୃତଜ୍ଞ ରହିବି ଆମ ଓଡ଼ିଶାବାସୀଙ୍କୁ, ଆଉ ଏସ୍ପେଶିଆଲି ମିଡ଼ିଆ ଭାଇ ଭଉଣୀମାନଙ୍କୁ, କାହିଁକିନା ଆପଣମାନେ ବି ମୋତେ ବହୁତ ପ୍ରମୋଟ କରିଛନ୍ତି, ତ ତା ପାଇଁ ବି ଥ୍ୟାଙ୍କ ୟୁ। ଆଣ୍ଡ ୟେସ୍, ଆଇ ଥିଙ୍କ ଏଇଟା ଗୋଟେ ବିଜନେସ୍ ପ୍ଲାଟଫର୍ମ ଅଛି, ଆଉ ତା ସହିତ ଗୋଟେ ମାନେ ମେସେଜ୍ ବି ରହୁଛି କି ଆପଣ ଆମର ଇଣ୍ଡଷ୍ଟ୍ରି ଗୋଟେ ଟାଗ୍ଲାଇନ୍ ଅଛି, ସିମ୍ପ୍ଲିଫାଏ ବ୍ୟୁଟି ସ୍ପ୍ରେଡ୍ କନଫିଡେନ୍ସ। ଆମେ ବ୍ୟୁଟି ରେଜିମ୍କୁ ସିମ୍ପ୍ଲିଫାଏ କରୁ ସୋ ଦ୍ୟାଟ୍ ଆପଣ ଅଲଗା କାମରେ ବେଶୀ ଟାଇମ୍ ଦେଇପାରିବେ, ଆପଣ ନିଜର ସ୍ୱପ୍ନକୁ ସାକାର କରିପାରିବେ, ଆପଣ ଆଗକୁ ବଢ଼ିପାରିବେ, ଆଉ ବ୍ୟୁଟି ତା'ର ଗୋଟେ ପାର୍ଟ ସୋ ଦ୍ୟାଟ୍ ଆପଣ ନିଜେ ଯେତେବେଳେ ଟିପ୍ଟପ୍ ରହିବେ ଆପଣ କନଫିଡେଣ୍ଟ ରହିବେ, ନିଜେ ଖୁସି ରହିଲେ ଅଲଗାମାନଙ୍କୁ ବି ଖୁସି ଦେଇପାରିବେ। ଆମର ମନେ ପଡ଼ୁଛି ଯେତେବେଳେ 4 ମାସ ତଳେ ଆରମ୍ଭ କରିଥିଲେ ସେତେବେଳେ ବଲିଉଡ଼ର ଆକ୍ଟରକୁ ଆଣିଥିଲେ ଆଉ ତାପରେ ନୂଆ ଷ୍ଟାର୍ଟ କରିଥିଲେ, ସମସ୍ତେ ଭାରି ଖୁସିକି ଆସିଥିଲେ, ତାପରଠୁ ଗୋଟେ ପରେ ଗୋଟେ ପର୍ଦ୍ଦ, ଏବେ ପୁଣି ଡାଇମଣ୍ଡ ବି ଜୁଏଲେରୀ ବି ଆଡ଼୍ କଲେ, ମାନେ ଆକ୍ଚୁଆଲି କ'ଣ ମାନେ ଆପଣଙ୍କ ଏଇ ଗୋଟିଏ ବିଲ୍ଡିଂରେ ଜୁଏଲେରୀ ସପ୍ ଥାଇକି ବି ଆପଣ ମାନେ ସେଇଟାକୁ ବି ଆଡ଼୍ କଲେ, ଏ କନସେପ୍ଟଟା କ'ଣ? ନାଇଁ, ଆଜି ଆକ୍ଚୁଆଲି ଜୁଏଲେରୀର ଏକ୍ଜିବିସନ୍ ଅଛି 2 ଦିନର, ଯଦି ଆମର ରେସ୍ପନ୍ସ ଭଲ ରହିଲା ତମେ ତାକୁ ଡେଫିନେଟଲି ଲଞ୍ଚ କରିବୁ। ଆଜି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛି କି ତାଙ୍କ ବ୍ରାଣ୍ଡ ଆଜି ଲଞ୍ଚ ହଉ, ଆଉ ଯେମିତି ମୁଁ କହୁଥିଲି କି କମ୍ପିଟିସନ୍ ଯେତେ ବଢ଼ିବ ମାର୍କେଟ ସେତେ ଉଠିବ, ସେତେ ବିଜନେସ୍ ବି ବଢ଼ିବ, ତ ଏଇଟା ହେଲା ତାଙ୍କର ନିଜର ସେଲ୍ଫ ଡିଜାଇନ୍, ତାଙ୍କ ହାତର କାରିଗରୀ, ତାଙ୍କ ନିଜ ବ୍ରେନ୍, ସେ ତାଙ୍କର ନିଜର ଯେଉଁ କ୍ରିଏଟିଭିଟି ୟୁଜ୍ କରିକି ଡିଜାଇନ୍ କରିଛନ୍ତି। ବଡ଼ ବଡ଼ ଜୁଏଲେରୀ ଦୋକାନରେ ମେସିନ୍ ମେଡ୍ ବହୁତ ଗୁଡ଼ିଏ ଥାଏ, କିନ୍ତୁ ଏଇଟା ନିଜେ ସେ ତିଆରି କରିକି ଆଣୁଛନ୍ତି ତାଙ୍କ ଚଏସ୍ରେ, ଆଉ ମୁଁ କହିବି କି ବହୁତ ବଢ଼ିଆ କ୍ରିଏଟିଭିଟି ତାଙ୍କର ଅଛି। ଆଣ୍ଡ ମୁଁ ସବୁ ନାରୀମାନଙ୍କୁ କହିବି ଇଣ୍ଡଷ୍ଟ୍ରି ବ୍ରାଇଡ଼ାଲ ମଲ୍ ଆସନ୍ତୁ, ନିହାତି ତାଙ୍କର ସବୁ କଲେକ୍ସନ୍ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ରାମ୍ପ ଶୋ ବି କରିଥିଲେ, ଆଉ ଯେଉଁ ରାମ୍ପ ଶୋରେ ପାର୍ଟିସିପେଟ୍ କରିଥିଲେ ସମସ୍ତେ ପ୍ରାୟ ଡକ୍ଟର ହିଁ ଥିଲେ। ଆଜ୍ଞା, ଆଜି ଏଠି ଆମକୁ ମାନେ ବହୁତ ଖୁସି ଲାଗୁଛି କି ଆମେ 3 ରାମ୍ପ ଶୋ କରିଥିଲୁ, କେୟାର ହସ୍ପିଟାଲରୁ, ଆପୋଲୋ ହସ୍ପିଟାଲରୁ, ଏବେ ଅଛି ଆମରି ହସ୍ପିଟାଲରୁ, ଆମର 8-8 ଡକ୍ଟର 24 ଡକ୍ଟର୍ସ ଆସିଥିଲେ, ଆଣ୍ଡ ସେମାନେ ଆମ ପାଇଁ ଏତେ କରନ୍ତି, ଆମେ ତାଙ୍କ ପାଇଁ କିଛି କରିପାରୁନୁ, ତ ଏଇଟା ମୋ ତରଫରୁ ଗୋଟେ ଛୋଟ ଉଦ୍ୟମ ଥିଲା କି ତାଙ୍କୁ ବି ଆମେ ପାମ୍ପର କରିବୁ, ତାଙ୍କୁ ଆମେ ହେୟାର ଆଣ୍ଡ ମେକଅପ୍ କରିକି ରାମ୍ପରେ ଚଲେଇବୁ, ସୋ ଦ୍ୟାଟ୍ ସେମାନେ ଖୁସି ହେବେ, ଆଉ ସେମାନେ ଯେତେବେଳେ ଚାଲୁଥିଲେ ତାଙ୍କ ଫେସ୍ରେ ଯେଉଁ ସ୍ମାଇଲ୍ ଥିଲା ସେ ସ୍ମାଇଲ୍ ଦେଖିକି ଆଇ ଥିଙ୍କ ମୋର ଆଜି ମାନେ ଯାହା ବି ମୋର ଲକ୍ଷ୍ୟ ଥିଲା ସେଇଟା ପୂରଣ ହୋଇଗଲା। ଆଉ ବ୍ରାଇଡ଼ାଲ ମଲ୍ରେ କିନ୍ତୁ ଗେଷ୍ଟ ଚୁଜ୍ କରିବାରେ କେବେ ଆପଣ ଢିଲା କରନ୍ତି? ଆରେ ନାଇଁ, ମୁଁ କହୁଛି ବା ସବୁ ଏଭ୍ରି ୱୁମେନ୍ ଇଜ୍ ଏ କୁଇନ୍, ସମସ୍ତେ ଜଣେ ଜଣେ ରାଣୀ, ଆଉ ମୁଁ ଚାହିଁବି କି ଏମିତି ଡକ୍ଟର୍ସ ଏଥର ଆସିଥିଲେ, ନେକ୍ସଟ ଟାଇମ୍ ଏବେ ମୁଁ ପୋଲିସରୁ ୱୁମେନ୍ମାନଙ୍କୁ ଆଣିବି, ଆଉ ଥରେ ଆର୍ମିରୁ ଆଣିବି, ତ ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ସବୁବେଳେ କାମ କରିବି, ଆଣ୍ଡ ତାଙ୍କୁ ଏମିତି ସୁନ୍ଦର ଦେଖା ମାନେ କରିଚାଲିଥିବି, ତାଙ୍କୁ କନଫିଡେଣ୍ଟ କରିଚାଲିଥିବି କି ସେମାନେ ଆଗକୁ ବଢ଼ି ଚାଲନ୍ତୁ। ତେବେ ବ୍ରାଇଡ଼ାଲ ମଲ୍ର ଆଗକୁ କନସେପ୍ଟ କ'ଣ ଅଛି, ଆଉ ପରବର୍ତ୍ତୀରେ ପୁଣି ଆଉ କ'ଣ ନୂଆ ଦେଖିବାକୁ ମିଳେ? ଇନୋଭେସନ୍ ଇଜ୍ ଦ କି ଫର୍ ଏନି ବିଜନେସ୍ ଟୁ ସକ୍ସିଡ୍, ଯଦି ଇନୋଭେସନ୍ ରହିବନି ବିଜନେସ୍ କେବେ ସକ୍ସିଡ୍ କରିପାରିବନି, ତ ଆମେ ସବୁବେଳେ ନୂଆ ନୂଆ ଜିନିଷ ଲଞ୍ଚ କରୁଥିବୁ। ଆମେ ଏବେ ଅର୍ଗାନିକ୍ ପ୍ରଡ଼କ୍ଟସ୍ ଉପରେ ବହୁତ ଫୋକସ୍ ଦେଉଛୁ, ଆପଣଙ୍କ ଶାମ୍ପୁ ହେଇଗଲା, ଆପଣଙ୍କ ଫେସିଆଲ୍ସ ହେଇଗଲା, ଆପଣଙ୍କ ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟସ୍ ଯାହା ୟୁଜ୍ କରୁଛନ୍ତି ଯେଉଁଥିରେ କେମିକାଲ୍ସର ମାତ୍ରା ବହୁତ କମ୍, କାହିଁକିନା କେମିକାଲ୍ସ ହେୟାର୍ ଆଉ ସ୍କିନ୍ ପାଇଁ ଭଲ ନୁହଁ, ତ ଆମେ ତା ଉପରେ ବି ଫୋକସ୍ କରୁଛୁ। ଆଇ ଥିଙ୍କ ନେକ୍ସଟ ଆପଣ ଇନୋଭେସନ୍ ସେଥିରେ ଦେଖିବେ। ଥ୍ୟାଙ୍କ ୟୁ, ଏଗେନ୍ କଂଗ୍ରାଚୁଲେସନ୍। ତେବେ ଯେଉଁ ବ୍ରାଇଡ଼ାଲ ମଲ୍ର ଯେଉଁ ଖାସ୍ କରିକି ଏ ଯେଉଁ ଗୋଟିଏ ପରେ ଗୋଟିଏ ତାଙ୍କର ଇନୋଭେଟିଭ୍ ଖାସ୍ କରିକି ଯେଉଁ ବ୍ରାଇଡ଼୍ମାନେ ଯେତେବେଳେ ନୂଆ ବିବାହ କରନ୍ତି ସେତେବେଳେ ତାଙ୍କର ଗୋଟେ ସ୍ୱପ୍ନ ଥାଏ କି ନାରୀମାନଙ୍କର ଯେଉଁଭଳି ନିଜକୁ ସୌନ୍ଦର୍ଯ୍ୟ କରିବା ଆଉ ତାପରେ ଗହଣାରେ ଖାସ୍ କରିକି ନିଜକୁ ସଜେଇ ହେବାରେ ଯେଉଁ ଇଚ୍ଛା ଥାଏ ସେ ଇଚ୍ଛାକୁ ପୂରଣ କରିବା ପାଇଁ ବ୍ରାଇଡ଼ାଲ ମଲ୍ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି, ଆଉ ଆଗକୁ ମଧ୍ୟ ଗୋଟିଏ ଗୋଟିଏ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ ନେଇକି କନସେପ୍ଟକୁ ନେଇକି ଏଇଭଳି ଭାବରେ ନୂଆ ନୂଆ ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି ତାଙ୍କର ଚେୟାରପର୍ସନ୍ ତ କହୁଥିଲେ, ଆପଣ ଶୁଣୁଥିଲେ। ଏବେ ଆପଣଙ୍କ ଚଏସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସାଗରଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।